ଆଜି ଆସନ୍ତୁ ଜାଣିବା ମାଆର ଉପକାରିତା ବିଷୟରେ। ମା ଶବ୍ଦ ଗୋଟେ ମଣିଷ ପାଇଁ କେତେ ମହାନ। ମା ଦଶ ମାସ ଦଶ ଦିନ ଗର୍ଭ ଯନ୍ତ୍ରଣା ସହି ଗୋଟେ ପିଲାକୁ ଜନ୍ମ ଦିଏ। ମା ସ୍ୱର୍ଗଠାରୁ ବି ବଡ଼। ମା ତା ପଣତ କାନିରେ ପିଲାଟିକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଏ। ମା ପାଇଁ ତା ସନ୍ତାନ ଠାରୁ ବଡ଼ ଆଉ କିଛି ନଥାଏ। ତାକୁ ମା ବୋଲି କୁହାଯାଇଥାଏ। ଦେବତା ମାନେ ତାକୁ ଭଲ ପାଇଥାନ୍ତି ଯାହାର ମୁଣ୍ଡ ମାଆର ଚରଣ ସ୍ପର୍ଶ କରେ। ମା ଶବ୍ଦର ଅର୍ଥ କଣ ଆପଣ ମାନେ ଜାଣିଛନ୍ତି? ମା ମରେ ମାଟି ଆରେ ଆକାଶ, ଯାହା ଋଣ ଆମ ଜୀବନରେ ସୁଝି ପାରିବାନି। ମା ମରେ ମାଟି ଆରେ ଆକାଶ, ମାଟି ଯୋଉ ଧରଣୀ ଧରିତ୍ରୀ ପକ୍ଷରେ ଆମେ ଚାଲି ବୁଲି ବଡ଼ ମଣିଷ ହେଇଛେ, କିନ୍ତୁ ଆଜି ଆମେ କଣ କରୁଛେ? ଏ ମାଟିକୁ ଅପରିଷ୍କାର ପବିତ୍ର କରି ଚାଲିଛେ, ପ୍ରଦୂଷଣ କରି ଚାଲିଛେ। ସାର କୀଟନାଶକ ପ୍ରୟୋଗ କରି, ବିଷାକ୍ତ ରାସାୟନିକ ପ୍ରୟୋଗ କରି ସେ ମାଟିକୁ ଆମେ କଣ କରୁଛେ? ବିଷାକ୍ତ କରି ଚାଲିଛେ। ଆରେ ଆକାଶ, କିନ୍ତୁ ଏଇ ପବିତ୍ର ଆକାଶକୁ ଆମେ ଆଜି କଣ କରି ଚାଲିଛେ? ବିଭିନ୍ନ ପ୍ରକାର ପ୍ରଦୂଷଣ ମାଧ୍ୟମରେ, ଗାଡି ଧୂଆଁ ମାଧ୍ୟମରେ ଦୂଷିତ କରି ଚାଲିଛେ। ଇଏ ହେଉଛି ମାଆର ଶବ୍ଦ। ଆଜି ବୁଝିପାରିଲେ? କିନ୍ତୁ ଯାହାର ଗର୍ଭରୁ ଆମେ ଜନ୍ମ ନେଇଛେ ସେ ଆମ ପାଇଁ ଜୀବନ୍ତ ଠାକୁର। ସଦାବେଳେ ମାଆ କହିଥାଏ ମୋ ସନ୍ତାନ ମୋ ପାଇଁ ବହୁତ ମୂଲ୍ୟବାନ। ସେ କେମିତି ଭଲରେ ରହିବ, ମୋ ପିଲା କେମିତି ଭଲ ଖାଇବ, ମୋ ପିଲା କେମିତି ବଡ଼ ମଣିଷ ହେବ। କିନ୍ତୁ ଦୁଃଖର କଥା, ପିଲାମାନେ ମାଆର ମୂଲ୍ୟ ବୁଝିପାରୁନାହାନ୍ତି। ପିଲାଟି ସେତେବେଳେ ମାଆର ମୂଲ୍ୟ ବୁଝିପାରିବ ପିଲାଟି ଯେତେବେଳେ ମାଆର ଚରଣ ସ୍ପର୍ଶ କରିବ। ଯେଉଁ ପିଲା ସବୁବେଳେ ତାର ମୁଣ୍ଡକୁ ମାଆର ଚରଣକୁ ସମର୍ପିତ କରିଛି ସେହି ପିଲା ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଛି। ଜଣେ ମହାପୁରୁଷକୁ ଜଣେ ସନ୍ନ୍ୟାସୀ ପଚାରିଲେ ଆଉ କଣ ତମ ମା ତମ ପାଖରେ ରହୁଛନ୍ତି? ଏବେ ସେ ମହାପୁରୁଷ ଜଣକ କହିଲେ ମାଆକୁ ମୋ ପାଖରେ ରଖିବାର ଯୋଗ୍ୟତା ନାହିଁ, ମୁଁ ଏପର୍ଯ୍ୟନ୍ତ ମୋ ମାଆଙ୍କ ପାଖରେ ରହୁଛି। ମାଆଙ୍କ ପ୍ରତି ଏମିତି ଭଲ ପାଇବା, ଏମିତି ଅତୁଟ ଶ୍ରଦ୍ଧା ରହିବା ଦରକାର, କାହିଁକି ନା ମା ହେଉଛି ଜୀବନ। ଯିଏ ମାଆକୁ ସମ୍ମାନ ଦେଇଛି, ମାଆଙ୍କର ସେବା କରିଛି, ତାର ପିଲାମାନେ ଜନ୍ମ ହେଲା ପରେ ତାକୁ ମଧ୍ୟ ସେମିତି ସମ୍ମାନ ଦେବେ, ସେମିତି ସେବା କରିବେ। ଆମେ ଯଦି ମା ଠାରୁ ଦୂରେଇ ଯିବା, ମାଆର ସେବା କରିବାନି, ଆମଠାରୁ ଜନ୍ମ ନେଇଥିବା ପିଲାମାନେ ଆମକୁ ପର କରି ଚାଲିଯିବେ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା, ଆମେ ଯେମିତି ସମ୍ମାନ ଦେବା ଆମକୁ ସେମିତି ସମ୍ମାନ ମିଳିବ। ଆମେ ଯଦି ମାଆକୁ ପଚାରିବାନି, ମା ଠାରୁ ଦୂରରେ ରହିବା, ତାହେଲେ ଆମ ପିଲାମାନେ ସେମିତି ଶିକ୍ଷା ଲାଭ କରିବେ। ସେ କର୍ମର ଫଳ ଆମେ ମଧ୍ୟ ନିଜକୁ ଭୋଗିବାକୁ ପଡ଼ିବ।